ହ୍ୟାଲୋ, ନମସ୍କାର। I am Swarnaprabha Rana, vocational trainer in agriculture. ଆଜିର ଟପିକ୍ ଆମର ହେଉଛି, ଆମେ ଜାଣିବା ଯେ ପୂର୍ଣ୍ଣ ବିକାଶ କ'ଣ ଆଉ ପରିପକ୍ୱତା କ'ଣ। ପୂର୍ଣ୍ଣ ବିକାଶ ହେଉଛି ଏହି ଅବସ୍ଥାରେ ଫଳ ଓ ପନିପରିବାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଅଂଶର ସମ୍ପୂର୍ଣ୍ଣ ବିକାଶ ଘଟିଥାଏ ଓ ତାହାର ଗୁଣବତ୍ତା ଗୁଡ଼ିକ ଉତ୍ତମ ହୋଇଥାଏ ଏବଂ ପରିପକ୍ୱତା ହେଉଛି ଏହି ଅବସ୍ଥାରେ ଫଳ ଓ ପନିପରିବାର ସମ୍ପୂର୍ଣ୍ଣ ବିକାଶ ଘଟି ତାହା ଧୀରେ ଧୀରେ ପାଚିବାରେ ଲାଗିଥାଏ, ଯାହାଫଳରେ ତା'ର ରଙ୍ଗ, ବାସ୍ନା ଓ ସ୍ୱାଦରେ ପରିବର୍ତ୍ତନ ପରିଲକ୍ଷିତ ହୁଏ। ପୂର୍ଣ୍ଣ ବିକାଶ କ'ଣ? ଯେଉଁଟାକୁ ଆମେ ମେଚ୍ୟୁର୍ କହୁଛେ। ଫଳ ଗୁଡ଼ିକ ଯେତେ ବା ପରିବା ଗୁଡ଼ିକ ଯେତେବେଳେ ଆମେ ମାନେ ଖାଇବା ପାଇଁ ମାନେ ଠିକ୍ ଅବସ୍ଥାରେ ଥାଏ, ଯେମିତି ଗୋଟେ ଅମୃତଭଣ୍ଡା ଦେଖନ୍ତୁ। ଅମୃତଭଣ୍ଡାକୁ ଆମେ କେତେବେଳେ ଖାଉଛେ? ଯେତେବେଳେ ଏଇଟା ଗୋଟେ ବଡ଼ ସାଇଜ୍ର ହେଇଯାଉଛି ଆଉ ପୁରା ତା'ର ବାହାର ସାଇଡ଼୍ଟା ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଥିବ ଆଉ ଭିତରଟା ହ୍ୱାଇଟ୍ ଥିବ, ସେତେବେଳେ ଆମେ ଏଇଟା ଦେଖୁଛେ, ଜାଣୁଛେ ଯେ ବର୍ତ୍ତମାନ ଅମୃତଭଣ୍ଡାଟା ପରିବା ପାଇଁ, ପରିବା ହିସାବରେ ଖାଇବା ପାଇଁ ଉପଯୋଗ୍ୟ ହେଇଯାଇଛି। କିନ୍ତୁ ପରିପକ୍ୱ କ'ଣ? ଯେତେବେଳେ ଆମେ ଅମୃତଭଣ୍ଡାଟାକୁ ଆମେ ଫଳ ହିସାବରେ ଖାଉଛେ, ସେତେବେଳେ ସେଇଟା କ'ଣ ହେଉଛି? ତା'ର ଯେଉଁ ଗ୍ରୀନ୍ କଲର୍ଟା ଧୀରେ ଧୀରେ ୟେଲୋଇସ୍ ହେଇ ଆସୁଛି ଆଉ ଭିତରଟା ବି ୟେଲୋ ହେଇ ଆସୁଛି, ସେତେବେଳେ ସେଇଟା ଆମେ ପରିବା ହିସାବରେ ଖାଉଛେ। ତାହେଲେ ପରିପକ୍ୱ ହେଉଛି ପୂର୍ଣ୍ଣ ବିକାଶର ଯେଉଁ ଷ୍ଟେଜ୍ଟା, ପୂର୍ଣ୍ଣ ବିକାଶର ପର ଷ୍ଟେଜ୍ଟା ହେଉଛି ପରିପକ୍ୱତା ହେଲା। ଯେମିତି ଟମାଟୋ ଦେଖନ୍ତୁ। ଟମାଟୋକୁ ଆମେ ଫଳ ହିସାବରେ ଖାଉଛେ କେତେବେଳେ, ସରି, ପରିବା ହିସାବରେ ଖାଉଛେ କେତେବେଳେ? ଯେତେବେଳେ ସେଟା ଟିକେ ଟାଣ ଅଛି, ବଡ଼ ସାଇଜ୍ର ହେଇଯାଉଛି, ଟିକେ ରେଡ଼ିସ୍ ପଡ଼ି ଆସୁଛି ବା ରେଡ଼୍ କଲର୍ ପଡ଼ି ଆସୁଛି ଆଉ ତାକୁ ଆମେ ପ୍ରେସ୍ କଲେ ସେଟା ଟାଣ ଲାଗୁଛି, ସେତେବେଳେ ଆମେ ତାକୁ ପରିବା ହିସାବରେ ଖାଉଛେ। କିନ୍ତୁ ଯେତେବେଳେ ଆମେ ତାକୁ ପ୍ରେସ୍ କଲେ ସେ ପ୍ରେସ୍ ହେଇଯାଉଛି, ତାକୁ ଜୋରରେ ଜାବୁଡ଼ିକି ଧରିଲେ ସେଟା ଫାଟି ଯାଉଛି, ସେତେବେଳେ ସେଇଟା ପରିପକ୍ୱ ଅବସ୍ଥାକୁ ପଳେଇ ଆସୁଛି ବା ସେତେବେଳେ ଆମେ ତାକୁ ପରିବା ହିସାବରେ ଖାଇବାନି। ସେତେବେଳେ ତାକୁ ତାଠୁ ଆମେ ବିଭିନ୍ନ ପ୍ରକାର ଉତ୍ପାଦ ତିଆରି କରିବା, ଯେମିତିକି ଟମାଟୋ ସସ୍ ହେଲା, ଟମାଟୋ ଚଟଣି ହେଲା, ସେଇ ହିସାବରେ ଆମେ ତାକୁ ଖାଇବା। ଆଉ ଯେତେବେଳେ ଆମେ ସେଟା ବା ପରିପକ୍ୱ ଅବସ୍ଥାକୁ ପଳେଇ ଆସିବ, ତା'ର ରଙ୍ଗ, ବାସ୍ନା ସବୁ ଆଉ ସ୍ୱାଦରେ ମଧ୍ୟ ପରିବର୍ତ୍ତନ ସୃଷ୍ଟି ହେବ। ଦୁଇ ନମ୍ବରରେ ଅଛି, ପୂର୍ଣ୍ଣ ବିକାଶ ଅବସ୍ଥାରେ ଉକ୍ତ ଫଳ ଓ ପରିବାଟି ବଜାରରେ ବିକ୍ରି ହେବା ପ୍ରସ୍ତୁତ ହୋଇଥାଏ। ପରିପକ୍ୱ ଅବସ୍ଥାରେ ଫଳ ଓ ପନିପରିବାରୁ ଆମେ ଭିନ୍ନ ଭିନ୍ନ ଉତ୍ପାଦ ପ୍ରସ୍ତୁତ କରିବାକୁ ବଜାରରେ ବିକ୍ରି କରିପାରୁ। ଯେମିତି ଦେଖନ୍ତୁ, ମୁଁ କହିଲି ଟମାଟୋ ଯେତେବେଳେ ପୂର୍ଣ୍ଣ ବିକାଶ ଅବସ୍ଥାରେ ଥାଏ, ଆମେ ତାକୁ ପରିବା ହିସାବରେ ଆଣିକି ଖାଇପାରିବା। କିନ୍ତୁ ଯେତେବେଳେ ସେଇଟା ପରିପକ୍ୱ ହେଇଯିବ, ଆମେ ତାକୁ ଆଣିକି ତାର ସେଇଥିରୁ ବିଭିନ୍ନ ପ୍ରକାର ଜିନିଷ ତିଆରି କରିବା, ଯେମିତି ଟମାଟୋ ସସ୍ ହେଲା, ଟମାଟୋ ଚଟଣି ହେଲା। କିନ୍ତୁ ସେ ପରିପକ୍ୱ ଅବସ୍ଥାରେ ଆମେ ତାକୁ ପୁଣି ପରିବା ହିସାବରେ ଆଉ ନେଇପାରିବାନି। ତିନି ନମ୍ବର ହେଉଛି ପଦାର୍ଥ, ସରି, ପ୍ରାୟତଃ ପନିପରିବା ଗୁଡ଼ିକ ପୂର୍ଣ୍ଣ ବିକାଶ ଅବସ୍ଥାରେ ଅମଳ କରାଯାଏ। ପ୍ରାୟତଃ ଫଳ ଗୁଡ଼ିକ ପରିପକ୍ୱ ଅବସ୍ଥାରେ ଅମଳ କରାଯାଏ। ପରିବା ଗୁଡ଼ିକୁ ଆମେ କେଉଁ ଅବସ୍ଥାରେ ଅମଳ କରନ୍ତି ନା ପୂର୍ଣ୍ଣ ବିକାଶ ଅବସ୍ଥାରେ, ଯେତେବେଳେ ସେଇଟା ମେଚ୍ୟୁର୍ ହେଇଯାଇଥାଏ। ହେଲା, ଆଉ ମାନେ ଫଳ ଗୁଡ଼ିକୁ କେତେବେଳେ ଆମେ ଆଣନ୍ତି? ଯେତେବେଳେ ସେଇଟା ପରିପକ୍ୱ ଅବସ୍ଥାରେ ଥାଏ ବା ପାଚି ଯାଇଥାଏ। ଯେମିତି ଗୋଟେ ପିଜୁଳି ଦେଖନ୍ତୁ। ପିଜୁଳିକି ଆମେ କେତେବେଳେ ଖାଉଛେ? ଏଇଟା ପାଚି ଯାଇଥାଏ ଆଉ ଆମେ ତାକୁ ପ୍ରେସ୍ କଲେ ସେଇଟା ପ୍ରେସ୍ ହେଇଯାଉଥିବ। କିନ୍ତୁ ପରିବା ଆଳୁ ହେଲା କି ଆମର କାକୁଡ଼ି ହେଲା, ଆମେ ତାକୁ ସେଇଟା ଟାଣ ଅବସ୍ଥାରେ ଆମେ ଆଣୁଛନ୍ତି, ଯେଉଁଟାକି ସେଇଟା ମେଚ୍ୟୁର୍ ଅବସ୍ଥାରେ ଆମେ ତାକୁ ଆଣୁଛେ। ଆଉ ମେଚ୍ୟୁର୍ ପରବର୍ତ୍ତୀ ଅବସ୍ଥା ହେଉଛି ପରିପକ୍ୱ। ପୂର୍ଣ୍ଣ ବିକାଶ ଅବସ୍ଥାରେ ଫଳ ଓ ପରିବାରେ ଶର୍କରାର ମାତ୍ରା ସନ୍ତୁଳିତ ଥାଏ। ପରିପକ୍ୱ ଅବସ୍ଥାରେ ଫଳ ଓ ପରିବାରେ ଶର୍କରା ମାତ୍ରା ଅଧିକ ଥାଏ। ଯେମିତି ଦେଖନ୍ତୁ, ଗୋଟେ ଅମୃତଭଣ୍ଡା ଯେମିତି କହିଲି, ଅମୃତଭଣ୍ଡାକୁ ଯେତେବେଳେ ଆମେ ପରିବା ହିସାବରେ ଖାଉଛେ, ସେଇଟା କେମିତି ଲାଗୁଛି? ମାନେ ତାର କିଛି ଟେଷ୍ଟ ଲାଗୁନି, ଯେମିତି ଆମେ ମିଠା ଲାଗୁନି କି ଲାଗୁନି, ଯେମିତି ଲାଗିବା କଥା ପରିବା ହିସାବରେ। ତାର ଶ୍ୱେତସାର ବା ଶର୍କରା ସନ୍ତୁଳିତ ହେଇକି ଅଛି। କିନ୍ତୁ ଯେତେବେଳେ ସେଇଟା ଆମେ ଫଳ ହିସାବରେ ନେଉଛେ, ଯେତେବେଳେ ପାଚି ଯାଉଛି, ସେଇଟା ଆମକୁ ମିଠା ଲାଗୁଛି। ସେତେବେଳେ କ'ଣ ହେଉଛି? ସେଥିରେ ଶର୍କରାର ମାତ୍ରା ଅଧିକ ରହିଯାଉଛି। ଆଉ ଗୋଟେ ଜିନିଷ କହିବି, ଯେଉଁଟାକି ପରିପକ୍ୱ ଆଉ ପୂର୍ଣ୍ଣ ବିକାଶକୁ ରିଲେଟେଡ଼୍ କରୁଛି। ଯେମିତିକି ଆମର ଆଉ ଗୋଟେ ମାନେ ଡିଫରେନ୍ସ ଦେଖିବା, କ୍ଲାଇମେଟ୍ରିକ୍ ଆଉ ଅକ୍ଲାଇମେଟ୍ରିକ୍। କ୍ଲାଇମେଟ୍ରିକ୍ କ'ଣ ନା କ୍ଲାଇମେଟ୍ରିକ୍ର ଆମର ଫଳରେ ଆସୁଛି କଦଳୀ, ପଣସ, ସେଓ, ଆତ। କିନ୍ତୁ ପରି ଆମର ଅକ୍ଲାଇମେଟ୍ରିକ୍ ଫଳରେ ଆସୁଛି ଅଙ୍ଗୁର, ଲେମ୍ବୁ। କ୍ଲାଇମେଟ୍ରିକ୍ ହେଉଛି ଯେଉଁ ଫଳ ପାଚି ଯାଉଛି ବା ଯେଉଁ ଫଳର ଲାଇଫ୍ ସାଇକେଲରେ ପାଚିବା ବୋଲି ଗୋଟେ ଷ୍ଟେଜ୍ ଆସୁଛି। କିନ୍ତୁ ଅକ୍ଲାଇମେଟ୍ରିକ୍ ହେଉଛି ଯାହାର ଲାଇଫ୍ ସାଇକେଲରେ ପାଚିବା ଷ୍ଟେଜ୍ ଆସୁନି, ଯେଉଁଟାକି ସେଇଟା ମେଚୁଅର୍ ହେଲା ପରେ ସେଇଟା ଶୁଖି ଯାଉଛି। ଆମର କଦଳୀ ଦେଖନ୍ତୁ, ପଣସ ଦେଖନ୍ତୁ, ଏଇଗୁଡ଼ା ଯେତେବେଳେ ମେଚୁଅର୍ ହେଇଯାଉଛି, ତାପରେ ପାଚୁଛି, ସେଇଟା ଶୁଖୁନି। ଆମ୍ବ ଏଟା ପାଚୁଛି, ପାଚିକି ପଚି ଯାଉଛି, କିନ୍ତୁ ଏଇଟା ଶୁଖୁନି। କିନ୍ତୁ ଅଙ୍ଗୁର ହଉ, ଲେମ୍ବୁ, ଏଇଗୁଡ଼ା ପାଚିଲା ପରେ ବା ମେଚୁଅର୍ ହେଲା ପରେ ଏଗୁଡ଼ା ଶୁଖି ଯାଉଛି, ସେଇଟା ପାଚୁନି। ସେମିତି ପରିବା ହେଲା କାଙ୍କଡ଼, କଲରା, କୁନ୍ଦୁରି, ଟମାଟୋ, ଲଙ୍କା, ଏଗୁଡ଼ା ସେମିତି ଦେଖନ୍ତୁ, ଏଗୁଡ଼ା ପାଚି ଯାଉଛି। ଆମର କୁନ୍ଦୁରି ଦେଖନ୍ତୁ, ପାଚିଗଲା ପରେ ରେଡ଼୍ ରେଡ଼୍ ହେଇଯାଇଥାଏ। କଲରା ସେମିତି ତା ଭିତରର ରେଡ଼୍ ହେଇଯାଇଥାଏ। କିନ୍ତୁ ବାଇଗଣ, ଆଳୁ ଏବଂ ଭେଣ୍ଡି, ଏଗୁଡ଼ା କ'ଣ ହେଉଛି? ଏଗୁଡ଼ା ଶୁଖି ଯାଉଛି। ବାଇଗଣ ଆମେ କହନ୍ତି, ଆମେ କହ ଆମେ ବାଇଗଣ ପାଚି ଯାଇଛି ବୋଲି କୁହନ୍ତିନି, ଆମେ କୁହନ୍ତି ବାଇଗଣ ଶୁଖି ଯାଇଛି। ସେମିତି ଆଳୁ କ'ଣ ହୁଏ? ଆଳୁ ଶୁଖିଯିବ, ନହେଲେ ଗଜା ହେଇଯିବ, କିନ୍ତୁ ଆଳୁ ପାଚିବନି। ତାହେଲେ ଯେଉଁ ଜିନିଷଟା ପାଚିବା ଯୋଗ୍ୟ ହୋଇଥାଏ ବା ମେଚୁଅର୍ ହେଲା ପରେ ପାଚି ଯାଇଥାଏ, ସେଇଟା ହେଉଛି କ୍ଲାଇମେଟ୍ରିକ୍। ଯେଉଁଟା ପାଚି ନଥାଏ, ଶୁଖି ଯାଇଥାଏ ମେଚୁଅର୍ ହେଲା ପରେ, ସେଇଟା ହେଉଛି ଅକ୍ଲାଇମେଟ୍ରିକ୍।